ଗତ ଲଗାଣ ବର୍ଷା ଛାଡ଼ିଯିବା ପରେ ପାଞ୍ଚ ଦିନ ଧରି ପାଣି ଭିତରେ ସଢ଼ୁଛି ଚାଷୀର ପାଚିଲା ଧାନ। କେଉଁଠି କେଉଁଠି ଧାନ ଗଜା ବି ହେଲାଣି। ଉଚ୍ଚା ଉଚ୍ଚା ଜମିରୁ ପାଣି ଖସି ଆସୁଥିବା ବେଳେ ଆଜି ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଆକାଶରେ ବର୍ଷାକୁ ଦେଖି ଚାଷୀର ହୁଆସ ଉଡ଼ୁଛି। ଗରାପୁର ଗାଁର ଧାନ ଚାଷୀମାନେ ଏମିତି ମାନସିକ ଚାପରେ ରହିଛନ୍ତି। ପରିବାରର ବର୍ଷକର ଦାନା ଛଡ଼ାଇ ନେଇଛି ପ୍ରକୃତି। ବର୍ଷା ପରେ ପରେ ପୁଣି ବର୍ଷା ଲାଗି ରହିଥିବାରୁ ଏବେ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ଧାର କରଜ କରି କରିଥିବା ଚାଷ ଉଜୁଡ଼ି ଯିବା ପରେ ଚାଷୀ ମୁଣ୍ଡରେ ଏବେ ଋଣ ସୁଝିବାର ବୋଝ ଆଉ ଝିଅ ବାହାଘର କରିବାର ଚିନ୍ତା ଘାରିଛି। ଗୋପୀନାଥ ଦାସ, କପାଳେଶ୍ୱର ପଞ୍ଚାୟତ, ଗରାପୁର ଗ୍ରାମର। ପୁରା ବର୍ଷା ଯେଉଁ ବାତ୍ୟା ଯୋଗୁଁ ବହୁତ ପାଣି ଧାନ ଚାଉଳ ନଷ୍ଟ ହୋଇଯାଇଛି। କେଉଁଠି ଆଣ୍ଠେ ପାଣି ତ କେଉଁଠି ଚାଖେଣ୍ଡେ ପାଣି ଗଜା ବି ଆସିଛି। ପୁଣି ବର୍ଷା ବି ଆସିଗଲାଣି, ଏ ଦୁଃଖର ବିଷୟ। ଧାନ ଚାଉଳ କାଟିବାର ବି ଆଶା ନାହିଁ, ଯେହେତୁ ଏ ବହୁତ ପଇସା ପତ୍ର ଆମେ ଯେଉଁ ଲୋନ୍ ଫୋନ୍ ସବୁ କରିଛୁ କିଛି ବି ପାଇପାରୁନୁ, ଆଉ କେମିତି କ'ଣ ଚଳିବୁ। ଏହି ବର୍ଷା ବି ଆସିଲାଣି, ସେ କଥା ସରକାରଙ୍କୁ ଅନୁଧାନ କରିକି ଆମେ କହୁଛୁ କ'ଣ କେମିତି ହେବ। କିନ୍ତୁ 18 ମସିହାରୁ ପଇସା ବି ପାଇନୁ, କେଉଁଠୁ କରଜ ସରିବୁ, କ'ଣ ଖାଇବୁ, କିଛି ବି ଉପାୟ ନାହିଁ। ଦୁନିଆ ପଇସା ବି ଲୋନ୍ କରିଛୁ, ଝିଅ ବାହାଘର ପାଇଁ ବି କରିପାରୁନୁ, ଧାନ ଚାଉଳ ବିକିବା ଅବସ୍ଥାରେ ବି ଅବସ୍ଥା ନାହିଁ, ଯେହେତୁ ଆମେ କ'ଣ କରିବୁ କିଛି ଉପାୟ ବି ନାହିଁ। ବିଲରେ ଆଣ୍ଠିଏ ପାଣି ଅଛି, ଛାଡ଼ିନି, ଫୋନ୍ ଦୂର ଦୂର କରି ହେଇ ବର୍ଷା ବି ପକେଇଲାଣି, କ'ଣ କରିବୁ ଆଉ ଉପାୟ ନାହିଁ, ଯେହେତୁ ବହୁତ ଦୁଃଖର ବିଷୟ। ଆମେ କ'ଣ କରିବୁ ଆଉ ଉପାୟ ବି ନାହୁଁ, କ'ଣ ପିଇବୁ ତାହା ବି ଆମର ଭରସା ବି ଆଉ ନାହିଁ, ଯେହେତୁ ବର୍ଷା ଫୁଣି କାଲି ରାତିରୁ ଷ୍ଟାର୍ଟ କରିଯାଇଛି, ଯେ ଟିକେ ଟିକେ ଏବେ ବି ପକେଇଲାଣି, ଫୁଣି ଯେଉଁ କହୁଛନ୍ତି ଲଘୁଚାପ, ଆମ ମୁଣ୍ଡ ସବୁ ଖରାପ, ହତାଶ ହେଇ ବସିଛୁ।